नमस्कार अर्गस अपडेट को स्वागत करछि मु स्वप्ना नजर पकाइबा हेडलाइंस उपरे। ଭୁବନେଶ୍ୱରରୁ କଲରା ପତରିଆ ବାଘ ଛାଲ ଜବତ। ଖଣ୍ଡଗିରି ଅଞ୍ଚଳରୁ ବାଘ ଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଅଭିଯୁକ୍ତକୁ ଗିରଫ। ବାଘ ଛାଲ ରାକେଟ୍ ନେଇ ଏସ୍ଟିଏଫ୍ର ଖୋଲତାଡ଼। ମଦୁଆଙ୍କୁ କାବୁ କରିବାକୁ ଯାଇ ମାଡ଼ ଖାଇଲା ପୋଲିସ। ଅନୁଗୁଳ ବନ୍ତଳା ଥାନା ଏସ୍ଆଇ ଆକ୍ରମଣର ଶିକାର। ସୋସିଆଲ ମିଡିଆର ଭିଡିଓ ଭାଇରାଲ। ଦୁଇ ଜଣଙ୍କୁ କୋର୍ଟ ଚାଲାଣ। ରାଜ୍ୟରେ ମନ୍ଦିର ନ ଖୋଲିବାକୁ ନେଇ ଜୋର ଧରିଛି ପ୍ରତିବାଦ। ବିରଜା ମନ୍ଦିରରେ ଘଣ୍ଟା ଘଣ୍ଟା ବାଡ଼େଇ ପ୍ରତିବାଦ କରୁଛନ୍ତି ସଂଘ। ମନ୍ଦିର ନ ଖୋଲିବା ଯାଏଁ ଜାରି ରହିବ ପ୍ରତିବାଦ। ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 2020-21 ଆର୍ଥିକ ବର୍ଷ ପାଇଁ ହେବ ଶ୍ରୀମନ୍ଦିର ବଜେଟ୍ ଅନୁମୋଦନ। ନାଗାର୍ଜୁନ ବେଶ ଓ ରୂପ ଦ୍ୱାରା ଡିଜାଇନ୍କୁ ନେଇ ମଧ୍ୟ ହୋଇପାରେ ଆଲୋଚନା। ବିଧାନସଭା ଶୀତ ଅଧିବେଶନ ପାଇଁ ଆଜିଠୁ ହେବ କୋଭିଡ୍ ଟେଷ୍ଟ। ବିଧାୟକ ମନ୍ତ୍ରୀ ସଚିବ ସାମ୍ବାଦିକଙ୍କ ପର୍ଯ୍ୟାୟକ୍ରମେ କରାଯିବ ଟେଷ୍ଟ। ରିପୋର୍ଟ ନେଗେଟିଭ୍ ଥିଲେ ପ୍ରବେଶ ଅନୁମତି। କେବେ ମିଳିବ ମାଲକାନଗିରି ପୋଲିସ କ୍ୟାଣ୍ଟିନ୍। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ। 7 ମାସର ଅପେକ୍ଷା ପରେ ପୋଲିସ ଉପରୁ ଭରସା ତୁଟାଇଲେ ପୀଡ଼ିତାଙ୍କ ପରିବାର। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସ୍ୱାମୀ। ସରକାରଙ୍କ ଘରୋଇ ସ୍କୁଲ ପ୍ରୀତି। ସରକାରୀ ସ୍କୁଲ ବନ୍ଦ କରି ପ୍ରାଇଭେଟ୍ ସ୍କୁଲ ଖୋଲିବାକୁ ଚେଷ୍ଟା। 14,000ରୁ ଅଧିକ ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍କୁଲ ବନ୍ଦ ନିଷ୍ପତ୍ତି। ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ଅଭିଭାବକ ମହାସଂଘ। ଏବଂ ରାୟଗଡ଼ା ବିଷମକଟକରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। 2 ମୃତ, 6 ଯାତ୍ରୀ ଗୁରୁତର। ସମସ୍ତ ଗୁରୁତରଙ୍କୁ ବିଷମକଟକ ହସ୍ପିଟାଲରେ ଭର୍ତ୍ତି। ବସ୍ଟି ଲକ୍ଷ୍ମୀପୁରରୁ ଯାଉଥିଲା କଟକ। ଏଥର ସମ୍ପୂର୍ଣ୍ଣ ଖବର। ରାଜଧାନୀ ଭୁବନେଶ୍ୱରରୁ କଲରା ପତରିଆ ବାଘ ଛାଲ ଜବତ। ଖଣ୍ଡଗିରି ଅଞ୍ଚଳରୁ ବାଘ ଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଅଭିଯୁକ୍ତକୁ ଗିରଫ କଲା ଏସ୍ଟିଏଫ୍। ବିକ୍ରି ପାଇଁ 3 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ବାଘଟିକୁ ଗୁଳି କରି ହତ୍ୟା କରିଥିବା ସନ୍ଦେହ। ବାଘ ଛାଲ ରାକେଟ୍ ନେଇ ଏସ୍ଟିଏଫ୍ର ଖୋଳତାଡ଼ ଜାରି। ତେବେ ଆଉ ଥରେ କହି ରଖିବାକୁ ଚାହୁଁଛୁ ଭୁବନେଶ୍ୱରରୁ କଲରା ପତରିଆ ବାଘ ଛାଲ ଜବତ। ଖଣ୍ଡଗିରି ଅଞ୍ଚଳରୁ ବାଘ ଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବାଘ ଛାଲ ରାକେଟ୍ ନେଇ ଏସ୍ଟିଏଫ୍ର ଖୋଳତାଡ଼ ଜାରି ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ରୋଶନ ରଥ। ରୋଶନ, ଯାହା ସୂଚନା ରହିଛି ଭୁବନେଶ୍ୱରରୁ କଲରିଆ ବାଘ ଛାଲ ଜବତ ହେଉଥିଲା, ଏନେଇ 3 ଲକ୍ଷ ଟଙ୍କାର ଡିଲ୍ ମଧ୍ୟ ହୋଇଥିଲା, କିନ୍ତୁ ଏସ୍ଟିଏଫ୍ ପହଞ୍ଚି ସମସ୍ତ ଯଦି କହିବା ଅଭିଯୁକ୍ତମାନଙ୍କ ପ୍ଲାନ୍କୁ ପଣ୍ଡ କରିଥିଲେ। ଏବଂ ଅଧିକ ଅପଡେଟ୍ କ'ଣ ରହିଛି ଏଥିରେ, କେଉଁ କେଉଁ ମାନେ ଆହୁରି ସମ୍ପୃକ୍ତି ଥିବା ଜଣାପଡ଼ିଛି? ଦେଖନ୍ତୁ ସବୁଟା ବରମୁଣ୍ଡା ଅଞ୍ଚଳରେ କଲରା ପତରିଆ ବାଘ ଛାଲକୁ ଗୋଟେ ଡିଲ୍ ହଉଥିବା ସମୟରେ ଆଜି ଏସ୍ଟିଏଫ୍ ଜଣଙ୍କୁ ଗିରଫ କରିଛି। ଯେଉଁ ବ୍ୟକ୍ତିଙ୍କୁ ଗିରଫ କରିଛି ତାଙ୍କ ନାଁ ପ୍ରଶାନ୍ତ ନାୟକ, ଏବଂ ସେ ଗୋଟେ ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ ଡ୍ରାଇଭର ହିସାବରେ କାମ କରନ୍ତି ବୋଲି ଯାହା ସୂଚନା ମିଳୁଛି ତାଙ୍କ ଘର ମୟୂରଭଞ୍ଜ ଅଞ୍ଚଳରେ। ବଡ କଥା ହେଉଛି କଲରା ପତରିଆ ବାଘ ଛାଲ ଗୁଡିକରେ ଯେତେବେଳେ ହୋଲ୍ ଥାଏ ସେତେବେଳେ ସନ୍ଦେହ କରାଯାଇଥାଏ ଯେ ହୁଏତ ତାକୁ ଗୁଳି କରି ହତ୍ୟା କରାଯାଇଥାଏ, କାରଣ ଯେତେବେଳେ ଗୁଳି କରାଯାଏ ସେ ଗୁଳିର ଦାଗ ରହିଯାଇଥାଏ। ତେଣୁ ଏଠି ବି ସନ୍ଦେହ କରାଯାଉଛି ଯେ ବାଘ କଲରାପତରିଆ ବାଘକୁ ହୁଏତ ଗୁଳି କରି ହତ୍ୟା କରାଯାଇଥାଏ। ଯଦି ଆମେ ବିଶେଷ ଭାବରେ ଦେଖିବା, ପୂର୍ବରୁ ମଧ୍ୟ ଦେଖିବା, ତେବେ ମହାବଳ ବାଘ ଅପେକ୍ଷା କଲରାପତରିଆ ବାଘ ଛାଲର ଅଧିକ ଡିମାଣ୍ଡ ରହିଥାଏ, ତେଣୁ ଏଗୁଡ଼ିକ ହାଇ ରେଟ୍ରେ ବିକ୍ରି ହେଇଥାଏ। ପୂର୍ବରୁ ମଧ୍ୟ ଆମେ ବହୁ ସମୟରେ ଦେଖିଛେ ନୟାଗଡ଼ ରଣପୁର ଅଞ୍ଚଳରୁ ରସଗୋଲା ଅଞ୍ଚଳରୁ କଲରାପତରିଆ ବାଘ ଛାଲ ଜବତ ହେଇଥିଲା, ଏବଂ ସେଗୁଡ଼ିକରେ ମଧ୍ୟ ଏସ୍ଟିଏଫ୍ ପ୍ରଥମତ ଯେଉଁମାନେ ଡିଲ୍ ମିଡିଏଟର ଥିଲେ, ଯେଉଁମାନେ ବାଘ ଛାଲକୁ ଆଣି ଡିଲ୍ କରୁଥିଲେ ତାକୁ ଗିରଫ କରିଥିଲା, ଏବଂ ପରେ ଏନେଇ ଶିକାରୀ ମଧ୍ୟ ଗିରଫ ହେଇଥିଲେ। ତେଣୁ ବଡ କଥା ହେଉଛି ଯେହେତୁ ଏଇ ବ୍ୟକ୍ତି ଜଣକ ଡ୍ରାଇଭର ଇଏ ଡିଲ୍ ମିଡିଲମ୍ୟାନ ଭଳି ଜଣାପଡୁଛି, ଏବଂ ଏଇ ବାଘ ପ୍ରକୃତରେ ଛାଲ ସେ କାହାଠୁ ଆଣିଥିଲା, ଶିକାରୀ କିଏ ପ୍ରକୃତରେ, ଶିକାରୀ କିଏ, କେଉଁ ଅଞ୍ଚଳରୁ ବାଘଟିକୁ ଶିକାର କରାଯାଇଥିଲା, ସେ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି। ଯେ ବ୍ୟକ୍ତିକୁ ଗିରଫ କରାଯାଇଛି ପ୍ରଶାନ୍ତ ତାଙ୍କ ନାଁରେ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ମାମଲା ରୁଜୁ ହେଇଛି, ଏବଂ ତାଙ୍କୁ କୋର୍ଟ ଫର୍ୱାର୍ଡ ମଧ୍ୟ କରାଯାଇଛି। ତେଣୁ ଯେଉଁଭଳି ଭାବରେ ଆମେ ଯଦି ଦେଖିବା ଏଇ ଲକଡାଉନ ସମୟ ଭିତରେ ବହୁ ସମୟରେ ଆମେ ଦେଖିଛେ ଜଙ୍ଗଲରେ ଶିକାର ବୃଦ୍ଧି ପାଉଥିଲା, ଏବଂ
ବିଶେଷ ଭାବେ ପୋଲିସର ଏବଂ ଯୋଉ ବନ ବିଭାଗ ରହିଛି ସେମାନଙ୍କର ଯେହେତୁ ଆକ୍ଟିଭିଟି ଏତେ ରହୁନଥିଲା, ଯାହାଫଳରେ ଶିକାରୀମାନେ ବେଧଡକ ଭାବରେ ଜଙ୍ଗଲରେ ଶିକାର କରିବା ସହିତ ସେ ଛାଲ ଗୁଡିକୁ ବିକ୍ରି କରୁଥିଲେ। କିଭଳି ଭାବରେ ଡିଲ୍ ହେଉଥିଲା ତାର ପୂର୍ବରୁ ଏକ ଭିଡିଓ ଭାଇରାଲ ହେଇଥିଲା, ଛାଲକୁ ନେଇ କିଭଳି ଭାବରେ ଡିଲ୍ କରାଯାଉଛି ଲକ୍ଷ ଲକ୍ଷ ଟଙ୍କାରେ। ତେଣୁ ନିହାତି ଭାବରେ ବର୍ତ୍ତମାନ ଏ ଦୃଷ୍ଟିରୁ ବନ ବିଭାଗକୁ ମଧ୍ୟ ଅଧିକ ସଚେତନ ହେବା ଦରକାର ଏବଂ ଯେହେତୁ ଛାଲଟି ବର୍ତ୍ତମାନ ଜବତ ହେଇଛି ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି ଯେ ବାଘକୁ ରିସେଣ୍ଟଲି ଶିକାର କରାଯାଇଛି ନା ପୂର୍ବରୁ ଶିକାର କରାଯାଇଥିଲା, କେବଳ ଛାଲକୁ ରଖାଯାଇଥିଲା, ବର୍ତ୍ତମାନ ତାକୁ ଡିଲ୍ କରାଯାଉଛି। ନିଶ୍ଚିତ ଭାବେ ରୋଶନ, ଆପଣ ଯେଭଳି ସୂଚନା ଦେଉଥିଲେ ଭୁବନେଶ୍ୱରରୁ କଲରାପତରିଆ ବାଘ ଛାଲ ଜବତ ହୋଇଛି ଏବଂ ବିକ୍ରି ପାଇଁ 3 ଲକ୍ଷ ଟଙ୍କାର ଡିଲ୍ ମଧ୍ୟ ହୋଇଥିଲା, ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏ ନେଇ ଜଣଙ୍କୁ ଗିରଫ ରଖି ବାଘ ଛାଲ ର୍ୟାକେଟ୍ ନେଇ ଏସ୍ଟିଏଫ୍ର ଖୋଲତାଡ଼ ମଧ୍ୟ ଜାରି ରହିଛି। ଧନ୍ୟବାଦ ରୋଶନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ରାଜ୍ୟରେ ମନ୍ଦିର ନ ଖୋଲିବାକୁ ନେଇ ତେଜୁଛି ପ୍ରତିବାଦ। ଆଜି ଯାଜପୁର ବିରଜା ମନ୍ଦିରର ସେବାୟତମାନଙ୍କ ଦ୍ୱାରା ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇ ପ୍ରତିବାଦ କରାଯାଉଛି। ରାଜ୍ୟ ସରକାର ମନ୍ଦିର ଖୋଲିବାରେ ବିଳମ୍ବ କରିବା ହେତୁ ଏଭଳି ପ୍ରତିବାଦ କରିବାକୁ ଆରମ୍ଭ ହୋଇଛି ପ୍ରତିବାଦ। ତେବେ ରାଜ୍ୟରେ ସପିଂ ମଲ୍, ଦୋକାନ, ବଜାର ସବୁ ଖୋଲା ରହିଥିବା ବେଳେ ମନ୍ଦିର କାହିଁକି ଖୋଲାଯାଉନାହିଁ ବୋଲି ପ୍ରଶ୍ନ କରିଛି ସେବାୟତ ସଂଘ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଯାଜପୁରରୁ ଆମ ପ୍ରତିନିଧି ପରମେଶ୍ୱର ବେଉରିଆ। ପରମେଶ୍ୱର, ଯଦି କହିବା ରାଜ୍ୟରେ ସପିଂ ମଲ୍ ଖୋଲିଲା, ବାର୍ ମଧ୍ୟ ଖୋଲିଲା, କିନ୍ତୁ ମନ୍ଦିର ଖୋଲିବାକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି, ତା ଫଳରେ ବାରମ୍ବାର ସେବାୟତମାନଙ୍କ ଦ୍ୱାରା ଘଣ୍ଟ ବଡ଼ାଇ ପ୍ରତିବାଦ କରାଯାଉଛି। ତେବେ ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି ବିରଜା ମନ୍ଦିର ସମ୍ମୁଖର? ତେବେ ଯାଜପୁରରେ ମନ୍ଦିର ନ ଖୋଲିବାକୁ ନେଇ ବିରଜା ମନ୍ଦିର ସେବାୟତମାନଙ୍କ ଦ୍ୱାରା ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇ ପ୍ରତିବାଦ କରାଯାଉଛି। ରାଜ୍ୟ ସରକାର ମନ୍ଦିର ଖୋଲିବାରେ ବିଳମ୍ବ କରିବା ହେତୁ ଏଭଳି ପ୍ରତିବାଦ କରିବାକୁ ଆରମ୍ଭ କରିଛି ସଂଘ। ରାଜ୍ୟରେ ସପିଂ ମଲ୍, ଦୋକାନ, ବଜାର ସବୁ ଖୋଲା ରହିଥିବା ବେଳେ ମନ୍ଦିର କାହିଁକି ଖୋଲାଯାଇନାହିଁ ବୋଲି ପ୍ରଶ୍ନ କରିଛି ସେବାୟତ ସଂଘ। ଯାଜପୁର ବିରଜା ମନ୍ଦିର ସମ୍ମୁଖରେ ସେବାୟତ ସଂଘମାନେ ଘଣ୍ଟ ବଡ଼ାଇ ପ୍ରତିବାଦ କରିଛନ୍ତି। ରାଜ୍ୟରେ ସପିଂ ମଲ୍, ବାର୍ ସବୁ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଉଥିବା ବେଳେ କାହିଁକି ମନ୍ଦିର ଖୋଲିବାକୁ ବିଳମ୍ବ ନିଷ୍ପତ୍ତି ନେଉଛନ୍ତି ସେ ନେଇ ପ୍ରତିବାଦ କରିଛନ୍ତି ସେବାୟତ ସଂଘ। ରାଜ୍ୟରେ ମନ୍ଦିର ନ ଖୋଲିବାକୁ ନେଇ ତେଜୁଛି ପ୍ରତିବାଦ। ଆଜି ଯାଜପୁର ବିରଜା ମନ୍ଦିରର ସେବାୟତମାନଙ୍କ ଦ୍ୱାରା ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇ ପ୍ରତିବାଦ କରାଯାଉଛି। ରାଜ୍ୟ ସରକାର ମନ୍ଦିର ଖୋଲିବାରେ ବିଳମ୍ବ କରିବା ହେତୁ ଏଭଳି ପ୍ରତିବାଦ କରିବାକୁ ଆରମ୍ଭ କରିଛି ସେବାୟତ ସଂଘ। ତେବେ ଯାଜପୁର ବିରଜା ମନ୍ଦିରର ସେବାୟତମାନଙ୍କ ଦ୍ୱାରା ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇ ପ୍ରତିବାଦ କରାଯାଉଛି। ରାଜ୍ୟରେ ମନ୍ଦିର ନ ଖୋଲିବାକୁ ନେଇ ତେଜୁଛି ପ୍ରତିବାଦ। ରାଜ୍ୟ ସରକାର ମନ୍ଦିର ଖୋଲିବାରେ ବିଳମ୍ବ କରିବା ହେତୁ ଏଭଳି ପ୍ରତିବାଦ କରିବାକୁ ବାଧ୍ୟ ହୋଇଛନ୍ତି ସେବାୟତ ସଂଘ। ତେବେ ରାଜ୍ୟରେ ସପିଂ ମଲ୍, ଦୋକାନ, ବଜାର ସବୁ ଖୋଲା ରହିଥିବା ବେଳେ ମନ୍ଦିର କାହିଁକି ଖୋଲାଯାଉନାହିଁ ବୋଲି ପ୍ରଶ୍ନ କରିଛି ସେବାୟତ ସଂଘ। ତେବେ ଯାଜପୁର ବିରଜା ମନ୍ଦିର ସମ୍ମୁଖରେ ସେବାୟତମାନେ ଘଣ୍ଟ ବଡ଼ାଇ ପ୍ରତିବାଦ କରିଛନ୍ତି। ରାଜ୍ୟ ସରକାର ସପିଂ ମଲ୍, ବାର୍ ସବୁ ଖୋଲିବାକୁ ଅନୁମତି ଦେଇଥିବା ବେଳେ ମନ୍ଦିର ଖୋଲିବା ପାଇଁ କାହିଁକି ମନ୍ଦିର ଖୋଲିବା ପାଇଁ ଅନୁମତି ଦେଉନାହାନ୍ତି ତାହାକୁ ପ୍ରତିବାଦ କରି ଆଜି ଘଣ୍ଟ ବାଡ଼ାଇଛନ୍ତି ସେବାୟତ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଯାଜପୁରରୁ ଆମ ପ୍ରତିନିଧି ପରମେଶ୍ୱର ବେଉରିଆ। ପରମେଶ୍ୱର, ଯଦି କହିବା ରାଜ୍ୟ ସରକାର ସପିଂ ମଲ୍, ବାର୍ ସବୁ ଖୋଲିବାକୁ ଅନୁମତି ଦେଲେ କିନ୍ତୁ ମନ୍ଦିର ଖୋଲିବା ନିଷ୍ପତ୍ତି ବିଳମ୍ବ କରି ଯାଉଛନ୍ତି, ଯେହେତୁ ସେବାୟତମାନେ ବାରମ୍ବାର ଘଣ୍ଟ ବାଡ଼େଇ ଏହାର ପ୍ରତିବାଦ କରୁଛନ୍ତି, ତାପରେ ବି ଜିଲ୍ଲା ପ୍ରଶାସନ ହେଉ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି, ତେବେ ବର୍ତ୍ତମାନ ବିରଜା ମନ୍ଦିର ସମ୍ମୁଖର ଦୃଶ୍ୟ କ'ଣ ରହିଛି ଜାଣିବାକୁ ଚାହିଁବା? ରହିଛି ମା ବିରଜାଙ୍କ ମନ୍ଦିର, ବର୍ତ୍ତମାନ ଏଠି ମଧ୍ୟ ଦେଖିବେ ସେବାୟତମାନେ ଘଣ୍ଟ ବାଡ଼େଇ ଅଭିନବିତ ରୂପରେ ରହିଛି ମନ୍ଦିର।
ଯେଉଁ ବିଳମ୍ବ କରୁଛନ୍ତି ରାଜ୍ୟ ସରକାର, ତାର ପ୍ରତିବାଦରେ ଆଜି ମନ୍ଦିର ସମ୍ମୁଖରେ ରହିଛନ୍ତି ଯେଉଁ ସେମାନେ ପ୍ରତିବାଦ କରୁଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ପାଖାପାଖି ସପିଂ ମଲ୍ ଖୋଲାଯାଉଛି, ସପିଂ ମଲ୍ ଯିବା ସମସ୍ତ ଅଛି, ମନ୍ଦିର ଖୋଲାଯାଉନି। ଆଗାମୀ ସୁଦ୍ଧା ସମସ୍ତ ଆଲୋଚନା କରିବା ସେ ମନ୍ଦିର ମୁଖ୍ୟ ରହିଛନ୍ତି, ରହିଛନ୍ତି ଏବଂ ରାଜ୍ୟର ମଧ୍ୟ ସମ୍ପାଦକ ରହିଛନ୍ତି, ଆଲୋଚନା କରିବେ। ଆଜ୍ଞା ନିଶ୍ଚିତ ଆଜି ଏଇ କାହିଁକି ଆରମ୍ଭ କରିବା ଏଇ ଘଣ୍ଟା ଖାଲି ପ୍ରତିବାଦ ନିଶ୍ଚିତ ରୂପେ ଆମେ ବାରମ୍ବାର ସରକାର ଅନୁରୋଧ କରିଛେ ମନ୍ଦିର ଖୋଲିବା ପାଇଁ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ରାଜ୍ୟ ସରକାର କହୁଛନ୍ତି ଜିଲ୍ଲାପାଳ, ରାଜ୍ୟ ସରକାର ନିଷ୍ପତ୍ତି ଦେଉଛନ୍ତି ଜିଲ୍ଲାପାଳମାନେ, ରାଜ୍ୟ ସରକାର ନିଷ୍ପତ୍ତି ଦେଉଛନ୍ତି ଜିଲ୍ଲାପାଳ, ଜିଲ୍ଲାପାଳ ନିଷ୍ପତ୍ତି ଦେବେ, ପୁଣି ଉପଜିଲ୍ଲାପାଳ, ଉପଜିଲ୍ଲାପାଳ କହିବେ ଭିଡ଼ିଓ, ଏଇ ଯେଉଁ ତର୍ଜମା ହାରରେ ଆମକୁ ନିଷ୍ପତ୍ତି ଗୋଟେ ଠିକ୍ ନ ନେଇକି ବଞ୍ଚେଇକି ରଖିଛନ୍ତି, ତେଣୁ ତା'ର ପ୍ରତିବାଦରେ ଆମେ ଆଜି ଘଣ୍ଟ ବାଡ଼ଉଛୁ। ତାପରେ ଦେଖିବେ ଏଇ ଯେଉଁ ରହିଛି ବର୍ତ୍ତମାନ ପାଖାପାଖି ସରକାର ସବୁ ପ୍ରକାର ଜିନିଷ ଖୋଲାଗଲାଣି, ଯେପରି ଦେଖୁଥିବେ ବର୍ତ୍ତମାନ ସପିଂ ମଲ୍ ମଧ୍ୟ ଯେଉଁଠି ଅଧିକ ଜନଗହଳି ହୁଏ ସେଠି ମଧ୍ୟ ଖୋଲାଗଲାଣି, ଆଉ ପୂର୍ବରୁ ମଧ୍ୟ ଦେଖିବେ ରଥଯାତ୍ରା ମଧ୍ୟ ଆପଣମାନେ ସୁରୁଖୁରୁରେ କରିଛନ୍ତି, ତାପରେ ବି ବର୍ତ୍ତମାନ ସରକାର ନିଶ୍ଚିତ ରୂପେ ଆମକୁ ତ ଆଶ୍ଚର୍ଯ୍ୟ ବର୍ତ୍ତମାନ ଲାଗିଲାଣି ଯେ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲା ଯେ ତୁମେ ଏଇ ଗାଇଡ଼ଲାଇନ୍ ଅନୁସାରେ ରଥଯାତ୍ରା ପାଳନ କରିବାକୁ, ଆମେ କୌଣସି ପରିସ୍ଥିତିରେ ରାଜ୍ୟ ସରକାରଙ୍କର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ନିଷ୍ପତ୍ତି ଆମେ ଭାୟୋଲେଟ୍ କରିନାହୁଁ। ଯାହା ଗାଇଡ଼ଲାଇନ୍ ଆସିଲା ଆମେ ସେ ଗାଇଡ଼ଲାଇନ୍ ଅନୁସାରେ ରଥଯାତ୍ରା ଆମେ ସମାପନ କରିଛୁ, ତ ଆମେ ବର୍ତ୍ତମାନ ଦାବି କରୁଛୁ ସେହି ଅନୁସାରେ ସେଇ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲନ୍ତୁ, ଅନ୍ତଳ ପକ୍ଷେ କିଛି ଦିନ ପାଇଁ ସ୍ଥାନୀୟ ଲୋକ ମନ୍ଦିର ପ୍ରବେଶ କରିବାର ଅଧିକାର ଦିଅନ୍ତୁ, ତା'ପରେ ସେବାୟତ ବର୍ଗ କେମିତି ମନ୍ଦିର ଭିତରୁ ଯିବେ ତା'ର ଅଗ୍ରାଧିକାର ଦିଅନ୍ତୁ, ତା'ପରେ ଯାତ୍ରୀ କେମିତି ଯିବେ ଚିନ୍ତା କରନ୍ତୁ। ତ ଆଉ କେତେ ଦିନ, 8 ମାସ ହେଇଗଲାଣି, ଆଉ କେତେ ଦିନ ସେବାୟତ ପରିବାରମାନେ ଭୋକ ଉପାସ ରହିକି ନିଜର ସଂସାର କେମିତି ପ୍ରତିପୋଷଣ କରିବେ? ତ ସରକାରଙ୍କର ଏ ବିଷୟରେ ସରକାର ତ ଖୋଲାଖୋଲି ମନା କରିଛନ୍ତି ସେବାୟତମାନଙ୍କୁ ପୁଣି ଆର୍ଥିକ ସହାୟତା ଦେବାର ଯୋଜନା ସରକାରଙ୍କ ନାହିଁ, ତ ଆର୍ଥିକ ଯୋଜନା ଦେବାର ସହାୟତା ନାହିଁ, ପୁଣି ଆଜି ପର୍ଯ୍ୟନ୍ତ ମନ୍ଦିର ବନ୍ଦ କରି ରଖିଛ, ତେଣୁ ବୁଝିପାରୁନୁ କ'ଣ ପାଇଁ ଏ ମନ୍ଦିର ବନ୍ଦ କରି ରଖା ହେଇଛି। ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଅନ୍ୟ ସେବାୟତମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯଦି ଗୋଟେ ପ୍ରକାର ଦେଖିବା ମନ୍ଦିର ବର୍ତ୍ତମାନ ପାଇଁ ଖୋଲା ଯାଇନାହିଁ ଏବଂ ଏମାନଙ୍କର ଅଭିନ୍ନ ପ୍ରକାର ଭାବରେ ଗୋଟେ ପ୍ରକାର ପ୍ରୟାସ ମଧ୍ୟ ଚାଲିଛି ସିଧାସଳଖ ଭାବରେ। ଏ ଦେଖୁଥିବେ ବିରଜା ମନ୍ଦିର ସମ୍ମୁଖର ଯେଉଁ ଦୃଶ୍ୟ ରହିଛି, ବିରଜା ମନ୍ଦିର ସମ୍ମୁଖରେ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ଘଣ୍ଟବାଡ଼ି ଅଭିନବ ଉପରେ ପ୍ରୟୋଗ କରିଛନ୍ତି। ଆଜ୍ଞା ଦେଖିବେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ମୁଖ୍ୟତଃ ଯେଉଁ ବିଭିନ୍ନ ପ୍ରକାର ଅନୁଷ୍ଠାନମାନ ଖୋଲାଗଲାଣି, ହେଲେ ମନ୍ଦିର ବର୍ତ୍ତମାନ ଖୋଲିବାକୁ ଦିଆଯାଉନାହିଁ, କ'ଣ କହିବେ ସେ? ମନ୍ଦିର ନ ଖୋଲିବାରେ ଆମେ ଯାଇକି ସେଠି ପହଞ୍ଚିକି ଆମେ ଯାହା ଆମ ଦାବିପତ୍ର କିଛି ପ୍ରଶାସନିକ ଆମ କଥା ଶୁଣିଲାନି, ଶୁଣିଲା ପରେ ଆମର ଗୋଟେ ଫେର ହେଲା କ'ଣ ନା କଲେକ୍ଟର ଉପରେ ଦାୟିତ୍ୱ ଦେଲେ, କଲେକ୍ଟର କହିଲେ ଯେ ଅଲଗା ମନ୍ଦିର କିଛି ଖୋଲିଲେ ଆମେ ଆମ ମନ୍ଦିର ଖୋଲିଦେବା, ଆଗେ ଅଲଗା ଜିଲ୍ଲାର ଖୋଲିଲା ପରେ ଆମେ ବିରଜା ମନ୍ଦିର ଖୋଲିବା, କିନ୍ତୁ ଅଲଗା ଜିଲ୍ଲା ତ ଖୋଲିଲାନି, ଆମ ମନ୍ଦିର କ'ଣ ଆଉ ଖୋଲିବା? ଆମେ ସେଥିପାଇଁ ଯେଉଁଟା ଆମର ଅଛି ମାନେ ଘଣ୍ଟବାଦ କରୁଛୁ ଆଉ। ହଁ, ପ୍ରତିବାଦ ରହିଛି, ପ୍ରତିବାଦ ସ୍ୱରୂପ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ପାଖରେ କ'ଣ ଆପଣଙ୍କ ଦାବି ମୁଖ୍ୟତଃ ରହିବ? ପ୍ରତି ମନ୍ଦିର ଖୋଲି ଦିଆଯାଉ, ଯେ ମସଜିଦ ଖୋଲି ଦିଆଗଲେ ମସଜିଦକୁ ଡିଷ୍ଟାନ୍ସ ବାଇ ଖୋଲା ଖୋଲା ହେଲା, କାଲିଠୁ ମସଜିଦ ଖୋଲା ହେଇଗଲା, ଯେ ମହାରାଷ୍ଟ୍ର ଖୋଲା ହେଇଗଲା, କାଲିଠୁ ମଦ୍ରାସା ଖୋଲିଗଲା, ଆମ ମନ୍ଦିର ଖୋଲିଗଲେ ବହୁତ ଭଲ ହେବ, ଯାତ୍ରୀମାନେ ସେ ସୁବିଧା ହେବ, ଆମ ଘର ପରିବାର ଆସିପାରନ୍ତି ମନ୍ଦିରକୁ, ଆସିଲେ ସେ ଭଲ ସୁବିଧା ହେବ। ଆଜ୍ଞା ନିଶ୍ଚିତ ଭାବରେ ଦେଖିବେ ଯେଉଁ ରହିଛି ଯେଉଁ ମନ୍ଦିର ରହିଛି ଖୋଲିବାକୁ ନେଇକି ଯେଉଁ ପ୍ରକାର ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଚୁପ୍ ବସିଛନ୍ତି, ଯଦି ଦେଖିବା କ'ଣ ଆବଶ୍ୟକତା ରହିଛି, କାରଣ ଆ ପୂର୍ବରୁ ମଧ୍ୟ ଆପଣମାନେ ଯେଉଁ 9 ଦିନ ଧରିକି ଯେଉଁ ରଥଯାତ୍ରା ହେଇଥିଲା ବିରଜା ମନ୍ଦିର ତାକୁ ମଧ୍ୟ ସୁରୁଖୁରୁରେ ପାଳିଥିଲେ। ଆମ ଏଇ ଗତ ଦୁର୍ଗା ପୂଜା ରଥଯାତ୍ରାରେ କୋଭିଡ଼ ଲାଇନ୍ ଅନୁସାରେ ଆମେ ରଥଯାତ୍ରା ପାଳନ କରିଥିଲୁ ଏବଂ ସେହି କୋଭିଡ଼ ନିୟମ ଅନୁସାରେ ସମସ୍ତ ସେବାୟତମାନେ ନିୟମ ପାଳନ କରିଥିଲେ ଏବଂ ସମସ୍ତେ ରକ୍ତ ପରୀକ୍ଷା କରି ନମୁନା ସଂଗ୍ରହ କରିଥିଲେ ଏବଂ ପଜିଟିଭ୍ ଆସିଲା ପରେ ରଥ ଜଣାଯାଇଥିଲା। ସେହି ପରିପ୍ରେକ୍ଷୀରେ ଆମେ ସରକାରକୁ ଜଣାଉଛୁ ଯେ ମନ୍ଦିର ଖୋଲିଲେ ଆମେ ସେହି କୋଭିଡ଼ ଲାଇନ୍ ଅନୁସାରେ ମନ୍ଦିରର ସେବାୟତମାନେ ଯାଇ ସେହି ଅନୁସାରେ ପୂଜାପୂଜି କରିବେ। ଆଜ୍ଞା ଦେଖିବେ ବର୍ତ୍ତମାନ ପ୍ରକାର ଯେଉଁ ପରିସ୍ଥିତି ରହିଛି, ପାଖାପାଖି ଅନେକ ଅନୁଷ୍ଠାନ ମଧ୍ୟ ଖୋଲିଗଲାଣି, ସପିଂ ମଲ୍ ଖୋଲୁଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେଥିରେ ମଧ୍ୟ ଲୋକମାନଙ୍କୁ ଯାତାୟତ କରିବାର ପରମିଶନ ଦିଆଯାଉଛି, ହେଲେ ଯେଉଁ ମନ୍ଦିର ରହିଛି, ଯେଉଁ ଧାର୍ମିକ ଅନୁଷ୍ଠାନମାନ ରହିଛି ତାକୁ ଖୋଲିବାରେ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ପଛଘୁଞ୍ଚା ଦେଉଛନ୍ତି, ୟାକୁ ନେଇକି କ'ଣ କହିବେ? ଆପଣମାନେ ମଧ୍ୟ ଅନେକ ଦିନ ଧରିକି ମନ୍ଦିର ଭିତରେ ଯେଉଁ ପ୍ରକାର ଭାବରେ ଆପଣମାନେ ଯାତ୍ରୀମାନେ ଆସିଲେ ଆପଣଙ୍କର ଯେଉଁ କଥା କହୁଥିଲେ ଗୁଜୁରାଟ ମେଣ୍ଟୁଥିଲା ଏବଂ ତାକୁ ନେଇକି ବିଭିନ୍ନ ଉପାୟ ଆପଣ ଅବଲମ୍ବନ କରୁଥିଲେ, ବର୍ତ୍ତମାନ ସୁଦ୍ଧା ମନ୍ଦିର ବନ୍ଦ ରହିଛି। ଆଜ୍ଞା ନିଶ୍ଚିତ ଭାବରେ ଆମେ କହିବାକୁ ଯିବୁ ଯେ କି ହେଲେ ଯେଉଁ ଆମେ ଯାଇଥିଲୁ ଆମେ ଯେଉଁ ଘଟ ପ୍ରଦାନ କରିଥିଲୁ ସେଠି, ତାପରେ ଆମେ ଏଠି ବି ଆସି ଘଣ୍ଟ ପ୍ରଦାନ କରୁଛୁ ଯେ କି ଗାଇଡ଼ଲାଇନ୍ ଆମେ ପାଳନ କରୁ, ଗାଇଡ଼ଲାଇନ୍ ପାଳନ କଲା ପରେ ବି ଆମେ ଘଣ୍ଟ ଆବେଦନ କରିଛୁ, ଦେଖାଯାଉ ଆମେ କ'ଣ କରୁଛନ୍ତି। ଆଜ୍ଞା କଟକଣା ଭିତରେ ଦେଖିବେ ଯେଉଁ ପ୍ରକାର କଥା ରହିଛି, ଆଜି ମଧ୍ୟ ଏମାନଙ୍କ ଭିତରେ ଗୋଟେ ରହିଛି ଯେଉଁ ମନ୍ଦିର ବନ୍ଦ ରହିଛି। ଆଜ୍ଞା ଦେଖିବେ ବର୍ତ୍ତମାନ ଯେଉଁ ଶେଷ କଥା ରହୁଛି ଯେ ବର୍ତ୍ତମାନ ଆପଣଙ୍କ ରାଜ୍ୟ ସରକାରଙ୍କ ପାଖରେ କ'ଣ ରହିବ, ଦାବି କ'ଣ ରହିବ ଯେ ମନ୍ଦିର ଖୋଲିବାକୁ ନେଇ? ତ ଓଡ଼ିଶା ସେବା ସଂଘ ତରଫରୁ ଦୀର୍ଘ ଦିନ ଓଡ଼ିଶା ବିଭିନ୍ନ ଦାବି ନେଇକି ଆମେ ସରକାରଠାରୁ ଆରମ୍ଭ କରି ଦେବୋତ୍ତର ବିଭାଗ, ଲ ବିଭାଗ ସବୁଆଡ଼େ ଆମେ ଡିମାଣ୍ଡ ଦେଇସାରିବା ପରେ ଆମର କୌଣସି ପ୍ରଥମ ମୁଖ୍ୟ କଥା ଆପଣ ମନ୍ଦିର ସେବାୟତଙ୍କ ଅନ୍ୟାନ୍ୟ ବିଭିନ୍ନ ଦାବି ଅଛି, ଇନ୍ସୁରାନ୍ସ କଥା ଅଛି, ସେବାୟତଙ୍କୁ ଭତ୍ତା କଥା ଅଛି, ସେବାୟତଙ୍କୁ କରୋନା ସହାୟତା କଥା ଅଛି, କିନ୍ତୁ ମୁଖ୍ୟତଃ
ଜୁଲାଇ ବର୍ତ୍ତମାନ ଆପଣ ମନ୍ଦିର ଖୋଲନ୍ତୁ, ତ ବାହାର ପର୍ଯ୍ୟଟକ ଯେବେ ଆସିବେ ଆପଣ ଗୋଟେ ଗାଇଡ଼ଲାଇନ୍ କରନ୍ତୁ, ସେ ବାହାର ପର୍ଯ୍ୟଟକକୁ ଆମେ ବନ୍ଦ କରିବା କେତେ ଦିନ ଆଜ୍ଞା, ସ୍ଥାନୀୟ ଅଧିବାସୀ ମନ୍ଦିର ଭିତରେ ପ୍ରବେଶ କରନ୍ତୁ, ତ ଏଇ ସମ୍ପୂର୍ଣ୍ଣ ରୂପେ ଯେଉଁ ତାଲା ଦିଆହେଇକି ମନ୍ଦିରକୁ ରଖାହେଇଛି, ତ ଏଇଟାକୁ ଆମେ ବିରୋଧ କରୁଛୁ। निश्चित भाव में जहाँ आप देखुले ये रही माँ बीरजा मंदिर जो जाजपुर अधिष्ठात्री देवी रही से जो रही सेवायत मैंने आज एक अभिन्न प्रयास करते जो घंट बाड़े से प्रतिभा जनते कारण बर्तमान सुधा राज्य सरकार जो अन्य अनुष्ठान मानक खोलने को परमिशन दे सपिंग मल खोल परमिशन देते जो धार्मिक अनुष्ठान रही सेगुड़ी खोल जाऊनि जहाँ को लेकिन जो सेवायत मैंने रही जो बीरजा मंदिर रही सम्मुखें बर्तमान घंट बाड़े गोटे प्रतिनाप आरंभ कर। निश्चित भाव परमेश्वर आप सूचना देते राज्य सरकार सपिंग मॉल बार सबू खोल अनुमति देखते किंतु सेवायत मैंने आर्थिक अनटन गति करु राज्य सरकार एथप्रति दृष्टि दौना आर्थिक सहायता देना जेपी बीरजा मंदिर सम्मुखें ओडिशा सेवायत संघ मैंने घंट बाड़े यार प्रतिवाद कर धन्यवाद परमेश्वर आपण समस्त अपडेट। मदुआ को काबू करने को जाई निर्घात माड़ खाइल पुलिस। अनुगुल जिला बंतला थानार एएसआई बीएन साहू दुईज मद्यप युवक आक्रमण शिकार होती सही समय एक वीडियो एवं सोशियाल मीडिया वायरल होबारे लगी। वीडियो रे नील रंगर साधा पोशाक पिंधा व्यक्ति होती बंतला थानार एएसआई बीएन साहू। बलंग गांव दुई युवक आलोक साहू और महेश कुमार स्वाई मद पी उत्पात करुवा खबर थाना पहुंचा बंतला छक दुहे उत्पात करुवा नहीं स्थानीय लोके पुलिस को खबर देवारु साधा पोशाक पहुंचे एएसआई से बैक रु हटात चाबी छड़ाई नेबारु दुहे मिसी आक्रमण करते युवकों कबल बचाई चित्कार करते एएसआई साहू पर स्थानीय लोके दुई युवक को काबू करते पुलिस एवं दुहं नाँ आईपीसी धारा 307 अर्थात हत्या उद्यम दफा लगे कोर्ट चलाण करिछि। आज नीलाद्री भक्त निवास रे परिचालना कमिटी गुरुत्वपूर्ण बैठक तबे एथिरे 2020-21 आर्थिक वर्ष पई श्रीमंदिर बजेट अनुमोदित कराजिबो आय ओ व्यय अटकळ कराजिबो सेथिपई पूर्वरु फाइनान्स सब कमिटी लैंड सब कमिटी सेवायत कल्याण सब कमिटी नीति सब कमिटी रे विस्तृत भाबरे आलोचना करा जाय बजेट रो आय ओ व्यय को नै स्वतंत्र रिपोर्ट प्रस्तुत करा जायछि। आज गजपति महाराज दिव्य सिंह देवंको अध्यक्षता रे श्रीमंदिर मुख्य प्रशासक जिल्लापाल एएसआई सुपरिटेंडेंट आर्कियोलोजिस्ट परिचालना कमिटी सदस्य मानंको उपस्थित बजेट आगत करबद को आय यथा लैंड रु निष्पत्ति नियाजिबो। विधानसभा शीत अधिवेशन आजठू हेबो कोविड टेस्ट 17, 18, 19 सदस्य व्यक्तिगत सचिवों कोविड टेस्ट हेबो विधायकों सहायक एवं विधानसभा कर्मचारी कोरोना टेस्ट हेबो विधानसभा जीवाक सांबादिकोड टेस्ट हेबो विधानसभा चली समय द्वितीय पर्याय टेस्ट हेबो प्रतिदिन विधानसभा परिसर को सानिटाइज करा सांबादिकस्क और सानिटाइजर दिजा एथर सदस्य वीडियो कॉन्फ्रेंसिंग रे भाग नहीं पारे आसंता 20 रु आरंभ होउची विधानसभा शीत अधिवेशन। पूर्व घोषणानामा अनुसार नीतीश कुमार पुणी शपथ नहींचंती मुख्यमंत्री भावरे परंपरा को सम्मान दे शपथ ग्रहण समारोह रे सामिल हेबा कथा राज्यर मुख्य विरोधी दल मात्र गणतांत्रिक परंपरा को असम्मान करी विरोधी दलर भूमिका को भूली जाइछि महागठबंधन। नीतीश कुमार मंत्री परिषदर शपथ ग्रहण समारोह रे जोग देइनांती महागठबंधन रो प्रमुख दल आरजेडी कांग्रेस एवं सीपीआईएमएल जना देश को असम्मान असम्मान गणतांत्रिक परंपरा को पराजय हताश रे बिहार विरोधी दल भूमिका भूलिला महागठबंधन सामिल हेलानी नीतीश कुमार का शपथ ग्रहण समारोह रे समारोह को बर्जन कला आरजेडी कांग्रेस सीपीआईएमएल गणतांत्रिक व्यवस्था रे सबुठ उपरे लोकंक मत जनादेश निर्वाचन प्रक्रिया रे जहां प्रति अधिक जनादेश रहिछि सेही गड़िब सरकार चलित विधानसभा साधारण निर्वाचन रे बिहारवासी जनादेश रही एनडीए प्रति आरजेडी कांग्रेस एवं सीपीआईएमएल महागठबंधन को ग्रहण करना भोटर बर बसाई विरोधी दल आसन तेणु पूर्व घोषणानामा अनुसार नीतीश कुमार पुणी शपथ नहीं मुख्यमंत्री भाव
ପରମ୍ପରାକୁ ସମ୍ମାନ ଦେଇ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା କଥା ରାଜ୍ୟର ମୁଖ୍ୟ ବିରୋଧୀ ଦଳ। ମାତ୍ର ଗଣତାନ୍ତ୍ରିକ ପରମ୍ପରାକୁ ଅସମ୍ମାନ କରି ବିରୋଧୀ ଦଳର ଭୂମିକାକୁ ଭୁଲି ଯାଇଛି ମହାଗଠବନ୍ଧନ। ନୀତିଶ କୁମାରଙ୍କ ମନ୍ତ୍ରୀ ପରିଷଦର ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇନାହାନ୍ତି ମହାଗଠବନ୍ଧନର ପ୍ରମୁଖ ଦଳ ଆର୍ଜେଡି, କଂଗ୍ରେସ ଏବଂ ସିପିଆଇଏମ୍ଏଲ୍। ପ୍ରଥମେ ଆର୍ଜେଡି ଟ୍ୱିଟ୍ ଜରିଆରେ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଜେଡିୟୁ ଏବଂ ବିଜେପିକୁ ମଜବୁର ବା ଅସହାୟ ସରକାର ବୋଲି ଆକ୍ଷେପ କରିଥିଲା। ପରେ ମନ୍ତ୍ରୀ ପରିଷଦର ଶପଥ ଗ୍ରହଣ ସମାରୋହରେ ସାମିଲ ନ ହେବା ନେଇ ଘୋଷଣା କରିଥିଲା ଆର୍ଜେଡି। ଏହାପରେ କଂଗ୍ରେସ ଏବଂ ସିପିଆଇଏମ୍ଏଲ୍ ବି ସାମିଲ ହୋଇଥିଲେ ଆର୍ଜେଡି ସହିତ। ଘୋଷଣା କରିଥିଲେ ସେମାନଙ୍କ ଦଳ ବି ସାମିଲ ହେବ ନାହିଁ ସମାରୋହରେ। ଦେଶରେ ବୁଡ଼ି ଯାଉଥିବା କଂଗ୍ରେସର ହାତ ଧରି ଆର୍ଜେଡି ବି ବୁଡ଼ିଗଲା ବୋଲି କଂଗ୍ରେସର ଜାତୀୟସ୍ତରୀୟ ନେତାମାନେ ସ୍ୱୀକାର କରିସାରିଲେଣି। ଏହାକୁ ନେଇ ଉଭୟ ଆର୍ଜେଡି ଏବଂ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ତେବେ ଜନାଦେଶକୁ ସମ୍ମାନ ଦେଉନଥିବା ଆଉ ନିଜ ପରାଜୟକୁ ସ୍ୱୀକାର କରିପାରୁନଥିବା ଆର୍ଜେଡି, କଂଗ୍ରେସ ଭଳି ଦଳମାନେ କିପରି ବିରୋଧୀ ଦଳର ଭୂମିକା ତୁଲାଇବେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ପାରିକୁଳ ରାସ୍ତାରେ କିଛି ଦୁର୍ବୃତ୍ତ ଦୁଇଜଣ ବ୍ୟବସାୟୀଙ୍କୁ କଟୁରୀ ଓ ଭୁଜାଲିରେ ଆକ୍ରମଣ କରି ସୁନା ଓ ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ଦୁଇଜଣ ବ୍ୟବସାୟୀ ଫୁଲାଡ଼ିଠାରେ ଜଣେ ଗହଣା ଦୋକାନ କରିଥିବା ବେଳେ ଅନ୍ୟ ଜଣେ ସାର ଦୋକାନ କରିଥିବା ଜଣାପଡ଼ିଛି। ତେବେ ଏହି ଦୁଇ ବ୍ୟବସାୟୀ ଦୋକାନ ବନ୍ଦ କରି ନିଜ ଘର ପାରିକୁଳକୁ ଯାଉଥିବା ବେଳେ ପାରିକୁଳ ରାସ୍ତାରେ 6-7 ଜଣ ଦୁର୍ବୃତ୍ତ ତିନୋଟି ମୋଟର ସାଇକେଲରେ ଆସି କଟୁରୀ ଓ ଭୁଜାଲିରେ ଅତର୍କିତ ଆକ୍ରମଣ କରିଥିଲେ। ତେବେ ଗହଣା ଦୋକାନୀଙ୍କଠାରୁ ସୁନା ଓ ସାର ବ୍ୟବସାୟୀଙ୍କ ଠାରୁ ପାଖାପାଖି 10 ଲକ୍ଷ ଟଙ୍କା ଦୁର୍ବୃତ୍ତ ନେଇଯାଇଥିବା ଜଣାପଡ଼ିଛି। ଏ ବିଷୟରେ ଗ୍ରାମବାସୀ ଖବର ପାଇ ପ୍ରଥମେ ଉଭୟଙ୍କୁ ବାଲେଶ୍ୱର ମେଡିକାଲ ଓ ପରେ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏ ସମ୍ପର୍କରେ ଖବର ପାଇ ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ଲୋକଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। କେବେ ମିଳିବ ମାଲକାନଗିରି ପୋଲିସ କ୍ୟାଣ୍ଟିନ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ? 7 ମାସର ଅପେକ୍ଷା ପରେ ପୋଲିସ ଉପରୁ ଭରସା ଛାଡ଼ିଦେଇଛନ୍ତି ପୋଲିସ କ୍ୟାଣ୍ଟିନ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର। ସେଥିପାଇଁ ପୀଡ଼ିତାଙ୍କ ସ୍ୱାମୀ ନ୍ୟାୟ ପାଇଁ ହାଇକୋର୍ଟରେ ପହଞ୍ଚିଛନ୍ତି। 7 ମାସ ଗଲା, ସତ ପାଖରେ ପହଞ୍ଚି ପାରିଲାନି ପୋଲିସ। ହାଇକୋର୍ଟରେ ପହଞ୍ଚିଲା ମାଲକାନଗିରି ପୋଲିସ କ୍ୟାଣ୍ଟିନ ଦୁଷ୍କର୍ମ ମାମଲା। କାହିଁକି ତଦନ୍ତରେ ବିଳମ୍ବ କରୁଛି ପୋଲିସ? ଜବାବ ଦେବେ କି ମାଲକାନଗିରି ଏସ୍ପି? କେବେ ମିଳିବ ମାଲକାନଗିରି ପୋଲିସ କ୍ୟାଣ୍ଟିନ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ? 7 ମାସର ଅପେକ୍ଷା ପରେ ପୋଲିସ ଉପରୁ ଭରସା ଛାଡ଼ିଦେଇଛି ପୋଲିସ କ୍ୟାଣ୍ଟିନ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର। ସେଥିପାଇଁ ପୀଡ଼ିତାଙ୍କ ସ୍ୱାମୀ ନ୍ୟାୟ ପାଇଁ ହାଇକୋର୍ଟରେ ପହଞ୍ଚିଛନ୍ତି। ପୀଡ଼ିତାର ପରିବାର ତରଫରୁ ଆଜି ତାଙ୍କର ସ୍ୱାମୀ ଓଡ଼ିଶା ହାଇକୋର୍ଟରେ ଏକ ରିଟ୍ ପିଟିସନ୍ ଫାଇଲ୍ କରିଛନ୍ତି। ସେଥିରେ ପ୍ରାର୍ଥନା କରିଛନ୍ତି ଯେ ଏହି ଘଟଣାର ତଦନ୍ତ ପାଇଁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏକ ସ୍ୱାଧୀନ ସଂସ୍ଥା ଯେପରି କ୍ରାଇମବ୍ରାଞ୍ଚ ହେଉ କିମ୍ବା CBIକୁ ଏହା ହସ୍ତାନ୍ତର କରାଯାଉ। ଆମେ ଆଶା ରଖୁଛୁ ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବା ଦିଗରେ ଏକ ଆଖିଦୃଶିଆ ପଦକ୍ଷେପ ନେବେ ଏବଂ ପୀଡ଼ିତାକୁ ନ୍ୟାୟ ନିଶ୍ଚିତ ମିଳିବ। ଆଜିକୁ 7 ମାସ ଚାଲିଗଲାଣି, ଚନ୍ଦ୍ରମା ଭୂମିରେ ନ୍ୟାୟ ମିଳିଲା ନାହିଁ କି ପାଦା ପାସାଲା ନାହିଁ, କିଛି କଲେ ନାହିଁ ପୋଲିସ, ଛୁପାଇକିନା ରଖିଛି। 7 ମାସ ବିତିଗଲା ମିଶ ମୁଁ ବାଧ୍ୟ ହୋଇ ହାଇକୋର୍ଟ କେସ୍ ଦେଲି। ଆଉ ମରିଯିବା ସାଙ୍ଗେ ସାଙ୍ଗେ ରାୟଗଡ଼ାରେ ମୋବାଇଲ ଜିଗାଗଲା, ନେଲାବେଳେ ତାଙ୍କର ତରଫରୁ ହିଁ ମୋର ପୋଡ଼ା ଗଲା। ତାହିଁରେ ସଦୁମତେ ପୋଲିସ ମଜୁଦ ଥାଇ ପୋଲିସକୁ ପୋଲିସ ବିଭାଗ ତରଫରୁ ମୋଡ଼ ପୋଡ଼ା ଗଲା। ତାଙ୍କେ ସବୁକିଛି ତାଙ୍କର ତରଫରୁ ଆକ୍ କରିଦେଲେ, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିଲା ନାହିଁ। ଗତ ମେ ମାସରେ ପୋଲିସ ସୁରକ୍ଷା ବଳୟରେ ଥିବା ମାଲକାନଗିରି ପୋଲିସ କ୍ୟାଣ୍ଟିନରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। କ୍ୟାଣ୍ଟିନରେ କାମ କରୁଥିବା ଆଦିବାସୀ ମହିଳା ଦୁଷ୍କର୍ମର ଶିକାର ମହିଳାଙ୍କ ପରିବାରକୁ ନ ଜଣାଇ ସିଧା ହସ୍ପିଟାଲ ନେଇଯାଇଥିଲା ପୋଲିସ। ପରେ ପୀଡ଼ିତାଙ୍କ ସ୍ୱାମୀଙ୍କୁ ଦିଆଯାଇଥିଲା ଖବର। ପ୍ରଥମେ ମାଲକାନଗିରି ଜିଲ୍ଲା ମୁଖ୍ୟ ହସ୍ପିଟାଲ, ପରେ 11 ତାରିଖ ଦିନ କୋରାପୁଟ ନିଆଯାଇଥିଲା। ସେଠାରେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର MKCG ରେଫର କରିଥିଲେ ଡାକ୍ତର। MKCG ଯିବା ବାଟରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର କଥା ହେଲା, ପରିବାରକୁ ମୃତଦେହ ନ ଦେଇ ପୋଡ଼ି ଦେଇଥିଲା ପୋଲିସ, ଯାହାକୁ ନେଇ ପୋଲିସର ଭୂମିକା ସନ୍ଦେହଜନକ ରହିଛି। ଏଭଳି ସ୍ଥିତିରେ ନ୍ୟାୟ ନ ମିଳିବା ପୋଲିସକୁ କାଠଗଡ଼ାରେ ଛିଡ଼ା କରିଛି। ଆଦିବାସୀମାନଙ୍କୁ ଏତେ ନିମ୍ନ ରୂପରେ ସରକାର ଧଳି ଚକଟି କରିକି ରଖିଛନ୍ତି,
ଖାଲି ନାହାକୁ ଆଦିବାସୀ ଜିଲ୍ଲା ଓ ଆଦିବାସୀ ସୁବିଧାରେ ପାଉଛନ୍ତି ବୋଲୁଛନ୍ତି, କିନ୍ତୁ ଆଦିବାସୀ କୌଣସି ସୁବିଧା କି ନ୍ୟାୟ ମଧ୍ୟ ପାଇନାହୁଁ। ନିରପେକ୍ଷ ତଦନ୍ତ କଲେ ଆର ନିଶ୍ଚୟ ନ୍ୟାୟ ମିଳିବ। ମାଲକାନଗିରି ପୋଲିସ କ୍ୟାଣ୍ଟିନରେ ଗତ 7 ମାସ ତଳେ May 7 ଦିନ ଯେଉଁ ଅତି ନିର୍ମମ ଭାବରେ ଜଣେ ଆଦିବାସୀ ମହିଳାକୁ ଚନ୍ଦ୍ରମା ଭୂମିଆକୁ ହତ୍ୟା କରାଯାଇଥିଲା ଏବଂ ତା ପୂର୍ବରୁ ତାକୁ ଗଣବଳାତ୍କାର କରାଯାଇଥିଲା, 7 ମାସ ବିଜି ଯାଇଥିଲେ ମଧ୍ୟ ମାଲକାନଗିରି ପୋଲିସ କାହାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିନାହିଁ ଏବଂ ତାର ଅନୁସନ୍ଧାନ ଆଜି ପର୍ଯ୍ୟନ୍ତ ତାର ପତା ମିଳିନାହିଁ। ପୋଲିସର ଅନୁସନ୍ଧାନର ଏହି ଶିଥିଳତାକୁ ଦେଖିକି ତାର ସ୍ୱାମୀ ବୁଦୁରା ଗୌଡ଼ ମାନ୍ୟବର ହାଇକୋର୍ଟ ନିକଟରେ ପ୍ରାର୍ଥନା କରିଛନ୍ତି, ଫେରାଦ ହୋଇଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ, ଏବଂ ସେ ଅଭିଯୋଗ କରିଛନ୍ତି ଯେହେତୁ କି ଏହା ପୋଲିସ କ୍ୟାଣ୍ଟିନରେ ହୋଇଛି ଏବଂ ପୋଲିସ ସମ୍ପୃକ୍ତ ଥିବାର ସମ୍ଭାବନା ଅଛି, ଏଣୁକରି ଅନ୍ୟ କୌଣସି ଏଜେନ୍ସି ଦ୍ୱାରା ସିବିଆଇ କିମ୍ବା କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ଏହାର ତଦନ୍ତ କରାଯାଉ ଏବଂ ତାଙ୍କୁ ନ୍ୟାୟ ଦିଆଯାଉ। ନ୍ୟାୟ ପାଇଁ ମାନବାଧିକାର କମିଶନକୁ ଜଣାଇବା ସହ ଏସ୍ଆଇଟି ଗଠନ ପାଇଁ ଦାବି କରିଥିଲା ଦଳ। ସେହିପରି କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ନ୍ୟାୟ ପାଇଁ ଏସ୍ପିଙ୍କୁ ନିବେଦନ କରିଥିଲେ, କିନ୍ତୁ ଏବେ ସୁଦ୍ଧା ରହସ୍ୟାବୃତ ହୋଇ ରହିଛି ପୋଲିସ କ୍ୟାଣ୍ଟିନ ଦୁଷ୍କର୍ମ ଘଟଣା। କାହିଁକି ତରବରିଆ ଭାବରେ ପରିବାରକୁ ମୃତଦେହ ହସ୍ତାନ୍ତର ନ କରି ପୋଡ଼ି ଦେଇଥିଲା ପୋଲିସ? କାହିଁକି ପୀଡ଼ିତାଙ୍କ ସ୍ୱାମୀଙ୍କୁ ଫୋନ୍କୁ ଛଡ଼ାଇ ନେଇଥିଲା ପୋଲିସ? କାହିଁକି ତଦନ୍ତରେ ଜାଣିଶୁଣି ବିଳମ୍ବ କରିଛି ପୋଲିସ? ମାଲକାନଗିରି ପୋଲିସର ସନ୍ଦେହଜନକ ଭୂମିକାକୁ ନେଇ ଆହୁରି ରହସ୍ୟାବୃତ ହେଉଛି ପୋଲିସ କ୍ୟାଣ୍ଟିନ ଦୁଷ୍କର୍ମ ଓ ହତ୍ୟା ମାମଲା। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅର୍ଗସ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ ନ୍ୟୁଜ୍, ନମସ୍କାର।